ମୋର ଫାଷ୍ଟ ପ୍ରୋଗ୍ରାମ ଅରୁଣ ପ୍ରଧାନୀ ମୋତେ ନେଇଥିଲେ ଏଇଟା ଉତ୍କେଲାକେ, ତ ସେନେ ଯେନ୍ତା ମୁଇଁ ପ୍ରୋଗ୍ରାମ କଲି ତ ସେମାନେ ଦେଖିଲେ ବହୁତ ବଢ଼ିଆ ହେଲା। ତାପରେ ଧୀରେ ଧୀରେ କରି ସେନେ ବି ଲୋକମାନେ ଜାଣିଲେ ଯେ ଓମ୍ ପ୍ରକାଶ ବୋଲି କମେଡ଼ିଆନ୍ ଗୋଟେ ପିଲା ଅଛେ, ସେ ବି ଏନ୍ତା କିଛି ମିମିକ୍ରି କରିପାରୁଛେ। ତ ତାପରେ ଏନ୍ତା ଧୀରେ ଧୀରେ କଟାମଞ୍ଜି ବେଲପଡ଼ା ଏନ୍ତା ବିଭିନ୍ନ ଜାଗା ମାନକେ ଯାଇକରି ପ୍ରୋଗ୍ରାମ କରିକରି ବସୁଛେ, ଆଉ ଏନ୍ତା ସାର୍ଟିଫିକେଟ୍ ମାନେ ବି ପାଇଛେ। ମିମିକ୍ରି କରିକରି କେତେ ବର୍ଷ ହେଲା ଆପଣଙ୍କୁ? 2017ରୁ ଏବେ ଚାଲିଛି। ଘରେ ଆର୍ କାଣା କାମ ଧାମ କରସନ୍? ଘରେ କୁଲିଭୂତି କାମ କରସି ଆଉ ପରିବାରକେ ପୁଷସି ଆଜ୍ଞା। ଆମେ ତ ଆଦିବାସୀ ଲୋକ ଆଜ୍ଞା, ଜଙ୍ଗଲ ଏରିଆରେ ରହିଛୁ। ଯଦି ସରକାର ଟିକେ କିଛି ସହଯୋଗ କର୍ତ୍ତା ବୋଲେ ତ ବହୁତ ବଢ଼ିଆ ହେତା, ଆଗକେ ଟିକେ ବଢ଼ି ପାରତି। ପଢ଼େଇପାରିଲି କାଁ କରିବ, ତମେ ବୋଲି ତମେ କର ବୋଲି ଭାବିଲି। ହଁ ଭାବ ବିଶାଳ ଭାଇ ଗଲେ ବିଦ୍ୟା ପଢ଼ିଲି ମାଷ୍ଟର ସଙ୍ଗେ ହେଲେ ବିଶାଳ ପଢ଼ିଲେ ଅକାର କଲେ ଆଜ୍ଞା ମୋର ଉପାୟ ନେଇନି ଶୂନ୍ୟ ମୁଁ ହେଲି ଦେଖିଲି। ତାପରେ ତ ବିଚାର କଲି କିନ୍ତୁ ମୋର ପିଲାମାନେ ଆଖି ଟିକେ ଯାଇଛି, ଆଖି ଟିକେ ଭଲ ଲାଗ୍ତା, ମୁଁ ଗୋଟେ କଥା ଶୁଣନ୍ତି କି ତାଙ୍କ କଥା କାନ ମୋର ଶୁଣନ୍ତି, ମୋତେ ସଫଳ ଲାଗିଲା ବୋଲି ମୋର ସୁବିଧା ହେଉ କେତେ ଭାବେ କିନ୍ତୁ ସୁବିଧା ଗୋଟେ କେନ୍ଦ୍ର ସରକାର ବି ଦେବି କେମିତି କଥା ଗୋଟେ କର୍ତ୍ତା ବୋଲେ ଆଖି ପିଲାମାନେ ଆଖି ଯାଇଛି ବୋଲି ଆଖି ପାଉଛି। ବୁଝିଲୁ ବୁଝିଲୁ, ଦିନର ସ୍ୱପ୍ନ ଦେଖନା, ଦିନର ସ୍ୱପ୍ନ ଦେଖିଲେ ପାଗଳ ପାଗଳ ହେଇଯିବୁ। ସେଟା ଆମେ କଟକକୁ କଟକକୁ ଡାକିଥିଲୁ, କଟକକୁ ଆସିଲାନି, ଏଠି କେମିତି ଆସିବ? ମୋ ନାଁ ଝସ୍କେତନ ବୁଧିଆ, କମରଦା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ସହକାରୀ ଶିକ୍ଷକ। ଆମ କମରଦା ଗ୍ରାମର ଓମ୍ ପ୍ରକାଶ ମାଝୀ, ସେ ଆମ ସ୍କୁଲରେ ପଢ଼ୁଥିଲା, ଆଉ ତା ଛୋଟ ବେଳୁ ପିଲାବେଳୁ ଏକା କଳା ପ୍ରତି ତାର ବହୁତ ଆକୃଷ୍ଟ, ଆଉ ସେ ବର୍ତ୍ତମାନ ଆମ ଗ୍ରାମ ସ୍ତର, ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଜିଲ୍ଲା ସ୍ତରରେ ମଧ୍ୟ ଯାଇକି ପ୍ରୋଗ୍ରାମ କରିଛି, ଆଉ ଲୋକମାନଙ୍କୁ ବହୁତ ଆଶୀର୍ବାଦ ସହଯୋଗରେ ସେ ଆଗକୁ ଆଗକୁ ବଢ଼ି ଚାଲିଛି। ମୁଁ ଭାବୁଛି କି ଆପଣମାନଙ୍କ ସାହାଯ୍ୟ ସହଯୋଗ ତଥା କିଛି ଆମ ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ହେଲେ ସେ ଗରିବ ପିଲାଟା ଆଗକୁ ଯାଇପାରିବ ବୋଲି। ହଁ